ଗୋଟିଏ ପଟରେ ଶ୍ୱଶୁରର ଶବ ପଡ଼ିଛି, ଘର ଆଗରେ ନିଜ ବୋଉ ରୋଷେଇ କରିକି, ରୋଷେଇ ଘରେ ଆମିଷ ରୋଷେଇ କରି ଖାଇବାଟା ଗୋଟେ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ଟୋଲମପଡ଼ା ଗ୍ରାମରେ। ଆଜି ଆମ ସହିତ ଅଛନ୍ତି ଯିଏକି ତାଙ୍କ ଶାଶୁ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଥିଲା ଯେଉଁ ଘଟଣା, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ହେଇଛି ଆଜି ଯେଉଁ? ମୁଁ ତ ପୁଅ କତିକି ଗନି, ଗୋଇରାକୁ ଡାକିବା ପାଇଁ ଗନି, ବୋଉ ତ ଆସିଲା ଯେମିତି ମୋତେ ସୋଦା ସୋଦିଲା କଷିକି। କହିଲା, କ'ଣ ପାଇଁ ଯାଇଥିଲୁ? ଭାଷା ଖରାପ କରି କଥାବାର୍ତ୍ତା କହିଲା। ଆଉ ବୋଉ ତାର ଫୁଲ ଧୂପ ଫୁପ ଦେଇକି, ଚନ୍ଦନ ଦେଇକି ମଙ୍ଗଳା ଘରକୁ ଆସୁଛି, ମୋତେ କହିଲା, ତୁ କେଉଁ ଘଇତା କତିକି ଯାଇଥିଲୁ? ଆଉ ଏ ଭାଷା କରିକି କଥାବାର୍ତ୍ତା କରିକି ସେ ହେଲେ। ମୁଁ ତାହେଲେ ଏଠି କେଉଁଠି ଅଛୁ, ତାହେଲେ କାହା ଘରେ ଅଛୁ? କହିଲା, ମୋ ସ୍ୱାମୀ ହେଉଛି 12 ବର୍ଷ ଠାରୁ ଖଟିଛି, ଖଟିକି ଘର କରିଛି। ଆଉ ମୁଁ ଏଠି, ତୁ ବାହାରି ଯା। ମୁଁ ଏଠି କାହିଁକି ରହିମିନି? ମୁଁ ରହିମି, ତୁ ଘରୁ ବାହାରି ଯା। ମାଛ ଫାଛ କରିକି, ଆଇଁଷ କରିକି ଇଏ କଲେ। ମୋତେ ସାହି ପଡ଼ିଶା ଲୋକ ଡାକିକି କହିଲେ, ତୋ ବୋଉ କାହିଁକି ଏମିତି କରୁଛି, ଏଇ କାମ ଗୁଡ଼ା କରୁଛି ନା? ମୁଁ କହିନି, ମୁଁ କ'ଣ କରିମି? ସେ ତ ମୋ କଥା ମାନୁନି, ମୋତେ ତ ଗାଳି ଗୁଲଜ କରୁଛି, ଶାଶୁ ଶ୍ୱଶୁରକୁ ତ ଖାଇବା ପିଇବାକୁ ଦେଉନି। ମୋତେ ତ କହିଲା, ତୁ ଏ ବିଲ ବିକି, ମୁଁ ତାହେଲେ ତୋତେ ଖାଇତେ ପିଇତେ ଦେମି ଆଉ ମୋ କିସ୍ତି ଲୋନ୍ ସୁଝିମି, ତୋ ନାତୁଣୀ ନାଁରେ ରଖିମି। ମୋତେ କାଗଜପତ୍ର ଫୋପା ଦେଲା, କହିଲା, ତୋତେ ଖାଇତେ ପିଇତେ ଦେମି ନାହିଁ। ମୁଁ କାହିଁକି ବିଲ ବିକିମି? ମୁଁ ମନା କନି। ମୁଁ କହିନି, ମୁଁ ମନିନି କି ମୁଁ ବିଲ ବିକ୍ରି କରିମି। ମୁଁ ଯେତେବେଳେ ମରିମି, ମୋ ପୁଅର ଯେତେବେଳେ ପଇସା ପତ୍ର ନଥିବ, ସେତେବେଳେ ଜମି ଖଣ୍ଡା ବିକିବ। କାହିଁକି ମୁଁ ତାହେଲେ ଦିଲ୍ଲୀକି ପଳେଇମି। ଆଉ ତୁ ଦିଲ୍ଲୀକି ତାହେଲେ ଗନେ ଯା, ମୁଁ ବିଲ ବିକ୍ରି କରିମି ନା। ଯଦି ଅନ୍ୟପଟେ ଦେଖିବା, ଗ୍ରାମବାସୀ ବି ମଧ୍ୟ ଏହାକୁ ବିରୋଧ କରୁଛନ୍ତି। କାରଣ ଗୋଟିଏ ପଟରେ ଯେହେତୁ ମାନେ ଶ୍ୱଶୁରଙ୍କର ଶବ ପଡ଼ିଛି, ଅନ୍ୟପଟରେ ଯଦି ବୋହୂ ଘରେ ଆମିଷ ରାନ୍ଧି ଖାଉଛି, ଘରେ ବି ପୂଜା କରିବା ସହିତ ଯେଉଁ ଅଛି ଆମର ଟୋଲମପଡ଼ାରେ ମା ମଙ୍ଗଳାଙ୍କ ପୀଠ, ସେ ମଙ୍ଗଳାଙ୍କ ପୀଠକୁ ଆସିକି ସେ ଫୁଲ ଧୂପ ଯେଉଁ ଆଣିକି ସେ ପୂଜା କରୁଥିଲେ, ସେଇ ଟାଇମ୍ରେ ତାଙ୍କୁ ଗ୍ରାମବାସୀ କିଛି ବି ମଧ୍ୟ ବିରୋଧ କରୁଥିଲେ। କାରଣ ଗୋଟିଏ ପଟରେ ଯେତେବେଳେ ଶ୍ୱଶୁରଙ୍କ ଶବ ପଡ଼ୁଛି, ଅନ୍ୟ ପଟରେ ଆସିକି ପୂଜା କରିବାଟା ଏହା ଏକ ମାନେ ଦୁର୍ଭାଗ୍ୟଜନକ କଥା। ଆମ ସହିତ କିଛି ଗ୍ରାମବାସୀ ବି ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଥିଲା ଆଜିର ଯେଉଁ ମାନେ ଇଏ, ସେ କ'ଣ ପାଇଁ ଏକାଠି ହୋଇଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି, ତାହାକୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଗୋଟିଏ ପଟରେ ଯେଉଁ ଶ୍ୱଶୁରଙ୍କ ଶବ ପଡ଼ିଛି, ଅନ୍ୟ ପଟରେ ବୋଉ ଯେଉଁ ଆମିଷ କରୁଛି, ଘରେ ରାନ୍ଧି ଖାଉଛି, ମଙ୍ଗଳାଙ୍କ ମନ୍ଦିରକୁ ଯେଉଁ ଆଣୁଛି, ସେହେତୁ ଗ୍ରାମବାସୀ ବିରୋଧ କଲେ, ଆପଣ ବି ଆପଣଙ୍କ ପରିବାର ତରଫ ବିରୋଧ କଲେ। କ'ଣ ରହିଛି ମାନେ କାରଣ ଏହାର? ସେ ଶବ ପଡ଼ିଛି। ମୁଁ କହିଲା ହେଉଛି ମୋତେ ଡାକୁନାହାନ୍ତି ବୋଲି ସେ ହେଉଛି ଏପଟେ ଭାତ ଭଜା କରିକି ଖାଇଲା, ଶବ ଉଠି ନେଇ। ତାପରେ ସନ୍ଧ୍ୟାବେଳକୁ ଧୂପ ସଳିତା ଦେଲା, ରାତି ବେଳକୁ ରୋଷେଇ କରିକି ଖାଇଲା। ଆଜି ସକାଳୁ ଆମିଷ ଆଣିକି ଘରେ ରୋଷେଇ କରିକି ଖାଉଛି। ଗାଁ ଲୋକ କହିଲାଠୁ, କାହିଁ ସଞ୍ଜ ସଳିତା ଦେଉଛ? ବିରୋଧ କରିକି ଭାଷା ବହୁତ ପ୍ରକାର ଗାଳିଗୁଲଜ ସମସ୍ତଙ୍କୁ କରିଛି। ତା ସହିତ ଆମ ପରିବାର ଲୋକଙ୍କୁ ବି ଗାଳିଗୁଲଜ କରୁଛି। ଆମ ସହିତ ଆଉ ବି କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି। ଆଜି ବି ସମସ୍ତେ ଆଜି ଅଛନ୍ତି ଏଠି, ମାନେ ଉପସ୍ଥିତ ରହିଛନ୍ତି ମା ମଙ୍ଗଳାଙ୍କ ପୀଠରେ। ପୁରା ଗ୍ରାମର ସବୁ ମାନେ ମହିଳାମାନେ ଆସିକି ଏକତ୍ରିତ ହୋଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। କ'ଣ ରହିଥିଲା ଆଜ୍ଞା ଆଜି ଯେଉଁ ଆଜିର ମାନେ? ସିଏ ତା ଶ୍ୱଶୁର ମରିଛି କାଲି, ଆଜି ଦିନ କାଲି 9ଟା ବେଳେ ସେ ମରିଛି, କିନ୍ତୁ ଆଜି 12ଟା ହେଇନି, ସେ ମାଛ ରାନ୍ଧିକି ଭାତ ଖାଉଛି। ଆମେ ଗାଁ ଗାଉଁଲେ ଘର କରିଛୁ, ମା ମଙ୍ଗଳା ମଝିରେ ଅଛନ୍ତି। ସିଏ ଏମିତି ଅନ୍ୟାୟ କରିବ, ଆମେ କେମିତି ଏଠି ରହିମୁ? ଶଙ୍ଖ ହୁଳୁହୁଳୁ ବଜେଇକି ଶଙ୍ଖ ଧୂପ ଦେଉଛି। ଏଣି ଗୋଟେ ବାପ ମରିଛି, ଗୋଟେ ବୋଉ ଭାତ ରାନ୍ଧିକି ଖାଇବ, ଏଇଟା କ'ଣ ସୁଯୋଗ? ମାନେ କ'ଣ ଏଇଟା ଆମ ଦୁନିଆକୁ, ସେ ସମାଜକୁ ଏଇଟା କ'ଣ ଭଲ ଶିକ୍ଷା ଦେଉଛି? ଆର ଯାହାନେ ଗୋଟେ ପ୍ରତିକାର କରନ୍ତୁ। ଆମକୁ ସେ ମାନୁନେଇ କି ଆମେ କହିଲା ପରେ ବି ଆମକୁ ଗାଳିଗୁଲଜ ଅଭଦ୍ର ଭାଷାରେ ସେ କହୁଛି। କିନ୍ତୁ ଏଠି ଶାଶୁ ଶ୍ୱଶୁର ଗାଁ ଲୋକଙ୍କୁ କାହାକୁ ବି ସେ ଖାତିର କରୁନି। ଯାହା ଟିକେ କହିନେ ଥାନାବାଲା କତିକି ସେ ପଳଉଛି। ଆଉ ଗୋଟେ ଶ୍ୱଶୁର ମରିବାର କାରଣ କ'ଣ? ସିଏ ଯଦି ବାପ ମଲା, ତତେ ଯଦି ଯିଏ ଯାହା କହିଥିଲା କ'ଣ, ଶୁଦ୍ଧଟା ଯାଇଥିଲେ ଶୁଦ୍ଧଟା ତୁମେ ତୁମର ସବୁ କଥାବାର୍ତ୍ତା ଆଡ଼ଜଷ୍ଟ କରିକି କରିଥାନ୍ତ। କିନ୍ତୁ ଗୋଟେ ଅଣସୁଧିଆ ହେଇଛି ଯେହେତୁ, କଷା ଖାଇନାହାନ୍ତି, ତୁ ମାଛ ରାନ୍ଧି ଖାଇବୁ, ଏଇଟା କ'ଣ ଗୋଟେ ନିୟମ? ଏଇଟା ନିୟମ ନୁହେଁ, ନିୟମ ବାହାରର କଥା। କିନ୍ତୁ ଆମେ ବୋହୂ ହେଇଛୁ ମାନେ ଆମେ ନିଜେ ଏଇଟା ଅପୋଜ କରିମୁ। ଜଣେ ଆମ ସହିତ ଅଛନ୍ତି ଗ୍ରାମବାସୀ, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜି, କ'ଣ ପାଇଁ ସବୁ ବିରୋଧ କରୁଛନ୍ତି। ଆମ ଗାଁରେ ଆଜି ସବୁ ସ୍ତ୍ରୀ ଲୋକମାନେ, ବହୁତ SHG ମହିଳାମାନେ ଆଜି ଏକାଠି ହେଇଛନ୍ତି। ଏଠି ଗୋଟେ ଅନ୍ୟାୟ ଅନୀତି ଏଠି ଚାଲିଛି। ସେ ସ୍ତ୍ରୀ ଲୋକ ତା ପରିବାରକୁ ତ ଆଗରୁ ଯାହା ଧମକେଇ ଡାଲିକି ରଖିଥିଲା, ଏବେ ଗାଁ ଲୋକମାନଙ୍କୁ ସେ ମାନୁନି, ଗାଁ ଲୋକଙ୍କୁ କେୟାର କରୁନି। ଆମ ଗାଁ ଲୋକ ଯେତେବେଳେ ସାମ୍ନାରେ ଆଗେ ମାନେ ତା ନିଜ ଘର ଯେଉଁଠି ତା ସାମ୍ନାରେ ଠାକୁର ଘର, ସେ ସେଇଠି ପୂଜା କରୁଛି, ଘଣ୍ଟି ବଜାଉଛି, ଶଙ୍ଖ ଫୁଙ୍କୁଛି। ଲୋକ ଅପୋଜ କଲେ ସେ କହୁଛି ମୋର କେହି କିଛି କରିବନି, ଥାନାବାଲା ମୋ ହାତରେ ଅଛନ୍ତି, ଥାନାବାଲା ମୋର ଅଛନ୍ତି, ମାନେ ଲୋକମାନେ କିଛି ମୋର କରିପାରିବେନି। ଆଉ ତେଣୁକରି ପୋଲିସ ବାଲା ଯଦି କ'ଣ ନିଷ୍ପତ୍ତି ନିଅନ୍ତୁ ତା ପ୍ରତି, ଆମେ ଗାଁ ଗହଳିରେ କେମିତି ରହିମୁ? ଆଜି ସିଏ ଏଇଆ କରିବ, କାଲି ଆଉ ଜଣେ ଦେଖିକି ତାଠୁ କରିବ। ଆଉ ଶାଶୁ ଶ୍ୱଶୁରଙ୍କୁ ମାରୁଛି, କାଲି ଭଦ୍ରଲୋକକୁ ବି ସେ ମାନୁଛି। ଯାହାକି ଆପଣମାନେ ଶୁଣିପାରୁଥିଲେ ଯେ କି ଗୋଟିଏ ପଟରେ ଶ୍ୱଶୁରଙ୍କ ଶବ ପଡ଼ିଛି, ଅନ୍ୟ ପଟରେ ବୋହୂ ଆଉ ଘରେ ରୋଷେଇ ଘରେ ଆମିଷ ରାନ୍ଧିକି ଖାଉଛି। ଆଉ ତା ସହିତ ଯେଉଁ ଅଛି ମା ମଙ୍ଗଳାଙ୍କ ପୀଠ, ଆପଣମାନେ ଦେଖିପାରୁଥିବେ ସେ କେମିତି ଫୁଲ ଧୂପ ଆଣିଥିଲେ, ତାହାକୁ ଗ୍ରାମବାସୀ ଘୋର ବିରୋଧ କଲେ, ଏହାକୁ ଏକ ନିନ୍ଦନୀୟ କଥା ବୋଲି କହିଲେ। ଅନ୍ୟପଟରେ ଯଦି ଦେଖିବା, ସେ ବୋହୂ ଜଣକ ସିଏ ବାରମ୍ବାର ମାନେ ଗ୍ରାମବାସୀକି ମଧ୍ୟ ଧମକଉଛନ୍ତି ଯେ କି ମୁଁ ଅଛି, ମୋର ପୋଲିସ ଅଛି, ମୋର ପୋଲିସ କିଏ କ'ଣ କରିବ ବୋଲି ଏହା ବି ମଧ୍ୟ ସେ ସୂଚନା ଦେଉଛନ୍ତି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ପୁରା ଟୋଲମପଡ଼ାର ଗ୍ରାମବାସୀମାନେ ପୁରା ଏକତ୍ରିତ ହୋଇକି ଜଣକୁ ବିରୋଧ କରୁଛନ୍ତି, କାରଣ ଏହା ଏକ ସମାଜ ପାଇଁ ନିନ୍ଦନୀୟ କଳଙ୍କର କଥା ଯେ କି ଆଗାମୀ ପିଢ଼ି କ'ଣ କରିବେ ସେ ପ୍ରତି ବି ଗ୍ରାମବାସୀ ସଚେତନ ବାର୍ତ୍ତା ଦେଉଛନ୍ତି। ଆନନ୍ଦପୁରରୁ ମନୋଜ ବାରିଙ୍କ ରିପୋର୍ଟ, MMS live.